నమస్కారం. మీరు ఎలా ఉన్నారు? బాగున్నాను. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ଆମେମାନେ ଜାଣିବା କି ଓଡ଼ିଆରୁ ଆମେ କେମିତି ତେଲୁଗୁ ଶିଖିବା। ତେଲୁଗୁ କୌଣସି କଷ୍ଟ ଭାଷା ନୁହଁ, ବହୁତ ଇଜି ଭାଷା। ଚାଲନ୍ତୁ ଆମେ ଦେଖିବା। ଚାଲନ୍ତୁ ଯିବା ଆମେ ଦେଖିବା ଟପିକ୍ ଆମର ଓଡ଼ିଆ ଟୁ ତେଲୁଗୁ। ଆଜି ଆମେ ଜାଣିବା ଓଡ଼ିଆରୁ କେମିତି ତେଲୁଗୁ ଶିଖିବା। ନମସ୍କାରମ୍ ମାନେ ନମସ୍କାର। ଶୁଭ ଦିନ ବା ଶୁଭ ସକାଳ ତେଲୁଗୁରେ ଶୁଭୋଦୟମ୍। ଶୁଭରାତ୍ରି ଗୁଡ୍ ନାଇଟ୍ ତେଲୁଗୁରେ ଶୁଭରାତ୍ରି। ଶୁଭ ସାୟନ୍ତରମ୍ ମାନେ ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା। ମୁଁର ତେଲୁଗୁ ନେନୁ। ଏକ୍ଜାମ୍ପଲ୍ ମୁଁ ନିଖିଳେଶ, ନେନୁ ନିଖିଳେଶ। ତୁ ତୁମେ, ଏଇଟା ଆମର ତୁ ଆଉ ତୁମେ ଫ୍ରେଣ୍ଡଲି ୟୁଜ୍ ହୁଏ, ତେଣୁ ତୁ ବା ତୁମେକୁ ନୁଭୁ ତେଲୁଗୁରେ କହନ୍ତି। ଏକ୍ଜାମ୍ପଲ୍ ତୁ କିଏ, ନୁଭୁ ଏଉରୁ ବା ତମେ କିଏ, ନୁଭୁ ଏଉରୁ। କିଏ ର ତେଲୁଗୁ ହେଉଛି ଏ ଓ ରୁ। ଆପଣ ମାନେ ଯେଉଁଟା ରେସ୍ପେକ୍ଟଫୁଲି କୁହାଯାଏ ସେଟା ଆପଣ। ମିରୁ ତେଲୁଗୁରେ ମିରୁ। ଏକ୍ଜାମ୍ପଲ୍ ଆପଣ କିଏ, ମିରୁ ଏଉରୁ। ସେ, ସିଏ, ଇଏ କୁ ତେଲୁଗୁରେ କହନ୍ତି ଆତନୁ, ଆମେ, ଆଦି, ଇଦି। ସେ ଆମର କହିବାକୁ ଗଲେ ଦୁଇ ପ୍ରକାର ହେଇଯାଉଛି, ଯେହେତୁ ଆମର ଓଡ଼ିଆରେ କହିଲେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ଯେମିତି ହି ସି। ହି କୁ ଆତନୁ, ସି କୁ ଆମେ। ଏକ୍ଜାମ୍ପଲ୍ ସେ ଆସିଲା ବା ସିଏ ଆସିଲା, ଆତନୁ ୱାଚାଡୁ। ୱାଚାଡୁ ମାନେ ଆସିଲା। ଆମେ ମାନେ ଆମ୍ଭେ ମାନେ ଆମେ ସମସ୍ତେ, ତାର ତେଲୁଗୁ ହେଉଛି ମେମୁ, ମେମୁ। ଏକ୍ଜାମ୍ପଲ୍ ଆମେ ଷ୍ଟୁଡେଣ୍ଟସ୍, ମେମୁ ଷ୍ଟୁଡେଣ୍ଟସ୍। ଏଟା ତେଲୁଗୁ ହେଉଛି ଇ। ମୋର କହିଲେ ନାଦି। ଏ ପେନ୍ଟି ମୋର, ଇ କଲମୋ ନାଦି। ପେନ୍ର ତେଲୁଗୁ ହେଉଛି କଲମୁ। ତୋର ବା ତୁମର ନିଦି, ଏଟା ଫ୍ରେଣ୍ଡଲି ଆମର ୟୁଜ୍ ହୁଏ। ମି ତେଲୁଗୁରେ ମି କହିଲେ ସେଟା ବି ବୁଝାଏ ୟୋର ମାନେ ତୁମର। ଆପଣଙ୍କର କହିଲେ ମିଦି, ମିଦି ରେସ୍ପେକ୍ଟଫୁଲି ଏଟା ୟୁଜ୍ ହୁଏ ମିଦି। କ'ଣ ର ଏନ୍ତି। ସେମାନର ତେଲୁଗୁ ବାଲୁ, ଦେ ଇଂଲିଶ। మీ పేరు ఎంతి ମାନେ ତୁମ ନାମ କ'ଣ। ନା పేరు ନିଖିଳେଶ। ମୋରର ତେଲୁଗୁ ହେଉଛି ନା। ଓରୁ ମତଲବ ନେଟିଭ୍ ପ୍ଲେସ୍, ମତଲବ ମାନେ ଆମେ ଯେଉଁଠି ରହୁଛୁ ସେଟାକୁ ନେଟିଭ୍ ପ୍ଲେସ୍ କହନ୍ତି। ତାର ତେଲୁଗୁ ହେଉଛି ଓରୁ। ଜିଲ୍ଲା ଡିଷ୍ଟ୍ରିକ୍ଟ, ଜିଲ୍ଲାର ସେଇ ଜିଲ୍ଲା, ତେଲୁଗୁ ଜିଲ୍ଲା। ରାଷ୍ଟ୍ରମ୍ ମାନେ ରାଜ୍ୟ, ଷ୍ଟେଟ୍। ଏକ୍ଜାମ୍ପଲ୍ ନା ଓରୁ କଟକ, ମୋର ନେଟିଭ୍ ପ୍ଲେସ୍ କଟକ। ଏଣ୍ଟି ମାନେ କ'ଣ। ଏମ୍ ମାନେ ମଧ୍ୟ କ'ଣ। ଏକ୍ଜାମ୍ପଲ୍ మీ పేరు ఎంతి, ତୁମ ନାମ କ'ଣ। ଏକ୍ଜାମ୍ପଲ୍ ଏମ୍ చేస్తున్నావు, ତୁମେ କ'ଣ କରୁଛ। ఈరోజు ଆଜି, ଟୁଡେ। ନିନାମ୍ ଗତକାଲି, ୟଷ୍ଟରଡେ। ఇప్పుడు ଏବେ, ନାଓ। లేదు ନାହିଁ। ଏବେ ଆମେ ଆସିବା ଫ୍ୟାମିଲି ମେମ୍ବର୍ସ ମାନେ ଆମର ଫାଦର, ମଦର, ବ୍ରଦର, ସିଷ୍ଟର
ଏମାନଙ୍କୁ ତେଲୁଗୁରେ କ'ଣ କହନ୍ତି? ମୋର ବୋଉ ମଦର କୁ ତେଲୁଗୁରେ ଆମ୍ମା କହନ୍ତି, ବାପାଙ୍କୁ ନାନା, ଜେଜେକୁ ତାତା, ଜେଜେମାଙ୍କୁ ନାଇନାମ୍ମା, ଭାଇକୁ ଆନା, ଭଉଣୀ ଆକା, ମାମୁଁ ମାମା, ସ୍ତ୍ରୀ ଚେଲି, ଆମାଇ ଝିଅ, ଭଦିନା ଭାଉଜ। थैंक यू। आउ आजिर आमर ये भिडियोटी केमिति लागिला आपण माने कमेंट सेक्शन रे कहिबे।